ରୋଷେଇ କର, ଖାଅ, ମସ୍ତ ମଜା ମଜୁରା ବାରାବା କର। ମାନେ ଦେଖନ୍ତୁ ଏବେ ମା ନାହିଁ ହେଲେ ବର୍ତ୍ତମାନ ଏବେ ମୁଁ ସବୁ ସଫାସୁତୁରା କରିବାକୁ ପଡ଼ୁଛି, କାହିଁକି ମା ପଳେଇଛି ଅଜା ଘରକୁ ବୁଲିବାକୁ 2 ଦିନ ପାଇଁ। ଆଉ କେହି ତ ନାହାନ୍ତି, ଭାବିଲେ ଦେଖିଆ ସଫା କରିଦେବା, ନିଜେ ଖାଇବାକୁ ପଡ଼ୁଛି ନା। ଏଇଟା ମାନେ ଏଇଟା 2 ଦିନର, ଏଇଟା 2 ଦିନର ସଫା କରିବାକୁ ପଡ଼ୁଛି ସବୁ ଜାଗ। କ'ଣ କରିବ ପୁଣି, ନ ସଫା କଲେ ମା ଆଇଲେ ଗାଳି ଦବ। କାଠ ଚୁଲି ରନ୍ଧା A few moments later. ରଖିଲିଣି, ଆଉ ଟେନସନ୍ ନାହିଁ ଏବେ। ରାତିରେ ମାନେ ରୋଷେଇ କର, ଖାଅ, ମସ୍ତ ମଜା ମଜୁରା ବାରାବା କର। ବାଏ ବାଏ ଟା।